Hi, welcome to my channel Sarojini Behera. ଆମ ଦେଶର ଜାତୀୟ ପକ୍ଷୀ କିଏ? ଉତ୍ତର ମୟୂର। ଆମ ଦେଶର ଜାତୀୟ ଫୁଲ କ'ଣ? ଉତ୍ତର ପଦ୍ମ। ଆମ ରାଷ୍ଟ୍ର ଭାଷା କ'ଣ? ଉତ୍ତର ହିନ୍ଦୀ। କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଉତ୍ତର ଓଟ। ଜଳର ସ୍ୱାଦ କିପରି? ଉତ୍ତର ସ୍ୱାଦହୀନ। ଆମ ଜାତୀୟ ଖେଳର ନାମ କ'ଣ? ଉତ୍ତର ହକି। ଆମ ଜାତିର ପିତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ଭାରତର ବଡ଼ ନଦୀର ନାମ କ'ଣ? ଉତ୍ତର ଗଙ୍ଗା ନଦୀ। ଜଙ୍ଗଲର ରାଜା କିଏ? ଉତ୍ତର ସିଂହ। ଭାରତର ଜାତୀୟ ପତାକାର ନାମ କ'ଣ?